ବହୁତ ଚର୍ଚ୍ଚିତ ମହାଲିଂ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ମମତା ମେହେରଙ୍କୁ ହତ୍ୟା ପ୍ରତିବାଦରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଆସନ୍ତା 30 ତାରିଖ ଦିନ 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି ବିଜେପି। ଏନେଇ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ରାଜ୍ୟରେ ବିଜେଡ଼ିର 21 ବର୍ଷର ଦୀର୍ଘ ଶାସନ କାଳରେ ନାରୀ ଧର୍ଷଣ ଓ ହତ୍ୟା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଫଳରେ ବେବିନା, ଇତିଶ୍ରୀ, ମାଧବୀଲତା, ସ୍ମିତାରାଣୀଙ୍କ ପରି ଅନେକ ନାରୀ ଗଣଧର୍ଷଣ ହୋଇ ହତ୍ୟାର ଶିକାର ହୋଇଛନ୍ତି। ନ୍ୟାୟ ଦାବି କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ମମତା ମେହେରଙ୍କର ହତ୍ୟା ଘଟଣା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଦାବି କରିବା ସହ ଏଭଳି ଏକ ସଙ୍ଗୀନ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମମତା ମେହେରଙ୍କ ଯେଉଁ 8 ତାରିଖ ଦିନ ମର୍ଡ଼ର ହୋଇଛି, ସେଥିରେ ସମ୍ପୃକ୍ତ ଥିବା ବିଜେଡ଼ିର ବରିଷ୍ଠ ମନ୍ତ୍ରୀ ତଥା ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ନବୀନ ବାବୁ ଏଇ ଯେଉଁ ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ଉପରେ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ସିଧାସଳଖ ବିରୋଧ କରି ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଗାମୀ 30 ତାରିଖ ଭଦ୍ରକ ବନ୍ଦ ଡାକରା ଦେଇଛୁ ଏବଂ 29 ତାରିଖ ଦିନ ଯୁବ ମୋର୍ଚ୍ଚା ଦ୍ୱାରା ଭଦ୍ରକ ସହରାଞ୍ଚଳରେ ରାଲିର ଆୟୋଜନ କରାଯାଇଛି, ଯାହାକି ଜନସାଧାରଣଙ୍କର ଉପରେ ପ୍ରଭାବ ପଡ଼ିବ। ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମକୁ ସେଥିପାଇଁ ହାତକୁ ନେଇଛି। ଆମେ 30 ତାରିଖ ଦିନ ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ ଭଦ୍ରକ ବନ୍ଦ ଡାକରା ଦେଇଛୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।